জগন্নাথ ইউটাই ফামিলি আপোনাক স্বাগত ভিডিঅ' আৰম্ভ কৰিব পূৰ্ব আপোনালোক ৰিকুৱেষ্ট কৰি চেনেল যদি দেখু থাকে ভিডিঅ' যদি আপোনাক ভাল লাগি থাকে ত' ভিডিঅ'টো লাইক কৰিব সৈতে চেনেলটো সবসক্ৰাইব কৰোঁ পাখেৰে আছো বা বেল আইকন দাবাই নোটিফিকেচন অন ৰখি থাকোঁ যেতিয়া ভিডিঅ' অপলোড কৰি নোটিফিকেচন আপোনাক মিজিবলৈ চেষ্টা কৰোঁ ভিডিঅ'টো প্ৰথম শেষ পৰ্যন্ত দেখিব কেৱল ভিডিঅ'টো স্কিপ কৰি দেখিব নাই যদি দেখুবে হয়তোটা টিপছ আপোনাৰ ତା ସହିତ ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆଜି ଆପଣଙ୍କର ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ ପରିଚାଳନା କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ଦିନଟି ଲାଭପ୍ରଦ ହେବ ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭଦାୟକ ଅଟେ ଦେବୀ ଦର୍ଶନ ଶୁଭଦାୟକ ହେବ ଶ୍ରୀଚନ୍ଦ୍ର ଭୋଗ ହୋଇଥିବାରୁ ଆୟ ସ୍ୱଳ୍ପ ପରିଣାମ ହୋଇପାରେ ସରକାରୀ ବା ବନ୍ଧୁ ସୂତ୍ରରୁ ଲାଭବାନ ହେବେ ଶରୀର ସୁସ୍ଥ ରହିବ ଦାମ୍ପତ୍ୟ ଜୀବନ ସୁଖ ମିଳିବ ଚିନ୍ତାଧାରା ଆପଣଙ୍କର ମହତ ମଧ୍ୟ ହେବ ନୂଆ ବନ୍ଧୁ ଜୁଟି ପାରନ୍ତି ପ୍ରତିକାର ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ବୃଷ ରାଶି ନୀତିଦିନିଆ ଜୀବନଶୈଳୀରେ ପରିବର୍ତ୍ତନ ଆଣିବେ ବେପାରରେ ପୁରୁଣା ନିବେଶ ଅର୍ଥ ଫେରି ପାଇବେ ପରିବାରରେ ଖୁସି ବୃଦ୍ଧି ହେବ ମାନସିକ ସ୍ତରରେ ଦୁର୍ବଳତା ଉପୁଜିପାରେ ବ୍ୟୟ ବୃଦ୍ଧିର ସୂଚନା ମଧ୍ୟ ମିଳୁଛି ବିବାଦୀୟ ବିତର୍କରେ ଭାଗ ନ ନେଇ ନିରବ ଦର୍ଶକ ସାଜିପାରନ୍ତି ସ୍ୱଭାବ କଠିନ ହୋଇପାରେ ଶୁଦ୍ଧପୁତ ଭାଷାରେ ବ୍ୟବହାର କରି ପରକୁ ଆପଣାର୍ କରିବେ ପାରିବାରିକ ଜୀବନ ସୁଖମୟ ରହିବ ପ୍ରତିକାର ଆଜି ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ ମିଥୁନୁ ରାଶି ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ଯେଉଁ କାମ ମନ ପ୍ରାଣ ଢାଳିବେ ତହିଁରେ ସଫଳତା ପାଇବେ ଜୀବନସାଥୀ ଆପଣଙ୍କୁ ପ୍ରଶଂସା କରିବେ ଏବଂ ମାନ୍ୟତାର ଅଭିବୃଦ୍ଧି ଘଟାଇ ପାରନ୍ତି ଆୟ ଉତ୍ତମ ଧରଣର ହେବ ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ପ୍ରକାଶ କରିବେ ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି ଦାମ୍ପତ୍ୟ ସୁଖ ନିଶ୍ଚିତ ମିଳିବ ଏବଂ ପାରିବାରିକ ଜୀବନ ସୁଖମୟ ଯିବା ସହିତ ପିଲାମାନଙ୍କ ଗହଳର ବେଶ ସମୟ ଭଲରେ କଟିବ ପ୍ରତିକାର ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ କର୍କଟ ରାଶି ଯାହା ବି ନିଷ୍ପତ୍ତି ନେବେ ଲାଭପ୍ରଦ ହେବ କାରବାର ସମ୍ବନ୍ଧୀୟ ଯାତ୍ରା ଯୋଗ ରହିଛି ଯୁବକଙ୍କୁ ଉପାର୍ଜନାର ସୁଯୋଗ ନିଶ୍ଚିତ ମିଳିବ ପ୍ରେମ ସମ୍ପର୍କ ନିବିଡ଼ ରହିବ ପଶ୍ଚାତାପ ନ ହୋଇ ଅଗ୍ରଗ୍ରାମୀ ହେବେ କାର୍ଯ୍ୟରେ ସଫଳତା ଲାଭ କରିବେ ଶୁଭ କର୍ମ ପାଇଁ ବାତାବରଣ ଅନୁକୂଳ ରହିଛି ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି ବିବାଦରେ ବିଜୟୀ ହେବେ ପ୍ରତିକାର ଆଜି କୌଣସି ଗରିବ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ସିଂହ ରାଶି ଜରୁରୀ କାମରେ ଯିବାକୁ ଥିଲେ ଆତ୍ମବିଶ୍ୱାସ ବଜାୟ ରଖନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ନୂଆ ପ୍ରକଳ୍ପ ନେଇ ଆଲୋଚନା କରିବେ ସୁଖାଦ୍ୟ ଭୋଜନରେ ମଧ୍ୟ ଅପ୍ରିୟିତ ହୋଇପାରନ୍ତି ଅସୁବିଧାରେ ପଡ଼ି ଥାଇ ମଧ୍ୟ ସୁବିଧା ହାସଲ କରିପାରନ୍ତି ସେବା ପୂଜାରେ ନିୟୋଜିତ ମଧ୍ୟ ହୋଇପାରନ୍ତି କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ କ୍ଷମତାର ଅଭିବୃଦ୍ଧି ଘଟାଇ ତା'ର ସଦୁପଯୋଗ କରିପାରନ୍ତି ଭକ୍ତି ଗାଥା ନିଶ୍ଚିତ ଶୁଣିବେ ଏବଂ ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ରାମ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ କନ୍ୟାରାଶି ପଦନୀତିର ଯୋଗ ମଧ୍ୟ ରହିଛି ବ୍ୟବସାୟରେ ଲାଭ ନିଶ୍ଚିତ ମିଳିବ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ ବନ୍ଧୁଙ୍କ ସହିତ ଆଲୋଚନା ମନକୁ ହାଲୁକା କରିବ ଆପଣଙ୍କୁ କାମରେ ନୂଆ ନୂଆ ସୁଯୋଗ ଆସିପାରେ ଘାତଚନ୍ଦ୍ର ସହିତ ଅଷ୍ଟମ ଚନ୍ଦ୍ର ଯୋଗ ହୋଇଥିବାରୁ ଦିନସାରା ଖୁବ୍ ସତର୍କତା ସହିତ ଚଳିବାକୁ ପଡ଼ିବ ଅନଟନ ସମ୍ମୁଖୀନ ହୋଇପାରନ୍ତି ସ୍ୱାଭିମାନ ହେବେ ଚାକିରୀ କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରଶଂସାର ପାତ୍ର ହୋଇପାରନ୍ତି ପ୍ରତିକାର ଆଜି କୌଣସି ଅସହାୟ ଲୋକଙ୍କୁ ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ଦେବ ଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ତୁଳାରାଶି ଶରୀର ଫୁର୍ତ୍ତି ରହିବ ଅଭିଭାବକଙ୍କ ପ୍ରତରେ ମନରେ ପ୍ରେମ ଭାବ ରହିବ ବନ୍ଧୁଙ୍କ ଠାରୁ ଉଚିତ ପରାମର୍ଶ ପାଇବେ ରୋଜଗାର ଖୋଜୁଥିବା ଯୁବକଙ୍କୁ ଚାକିରିରେ ସୁଯୋଗ ନିଶ୍ଚିତ ମିଳିବ ତା ସହିତ ଅର୍ଥ ପ୍ରାପ୍ତି ନିମନ୍ତେ ବୁଦ୍ଧି ବଳ ପ୍ରୟୋଗ କରିବା ସହିତ ବଳ କଷାକଷି ହୋଇପାରନ୍ତି ସୁଖକର ଘଟଣାମାନ ଘଟିବ କାର୍ଯ୍ୟରେ ଅପୂର୍ବ ସଫଳତା ନିଶ୍ଚିତ ମିଳିବ ଶୁଭ କାର୍ଯ୍ୟ କିଛି କରିପାରନ୍ତି ସୁଖାଦ୍ୟ ନିଶ୍ଚିତ ମିଳିବ ତା ସହିତ ଆନନ୍ଦ ଉପଭୋଗରେ ମଧ୍ୟ ସମୟ କଟାଇ ପାରନ୍ତି ପ୍ରତିକାର କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଶିବ ମନ୍ଦିର ଦର୍ଶନ କରିବା ସହିତ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଆସୁଛି ଦୂର ହେବ ବିଛାରାଶି ବିଛାରାଶିରେ ଯେମିତି ଦେଖାଯାଉଛି ସରକାରୀ କାମରେ କୌଣସି ବ୍ୟକ୍ତି ସହଯୋଗ କରିବେ ଭାଗିଦାର କାରବାରରେ ଭଲ ପରିଣାମ ମଧ୍ୟ ପାଇପାରନ୍ତି ବିଜ୍ଞାନ ଛାତ୍ରଙ୍କୁ ସଫଳତା ନିଶ୍ଚିତ ମିଳିବ ତା ସହିତ ଆପଣଙ୍କର ଲୋକମାନଙ୍କର କଲ୍ୟାଣବାଜନ ହୋଇପାରନ୍ତି ମନରେ ଅହମ୍ଭାବ ଆସିପାରେ ଶତ୍ରୁକୁ ପରାଜିତ କରି ମାନସିକ ଶାନ୍ତି ଫେରି ପାଇବେ ସୁସମ୍ବାଦ ପାଇ ଖୁସି ହୋଇପାରନ୍ତି ଶୁଭ କାର୍ଯ୍ୟ କରଣୀୟ ଅଟେ ଋଣ ପରିଶୋଧ ମଧ୍ୟ କରିପାରନ୍ତି ପ୍ରତିକାର ହିସାବରେ ଆଜି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ ଧନୁ ରାଶି ଜରୁରୀ କାମରେ ଜୀବନସାଥୀଙ୍କର ପରାମର୍ଶ ଅବଶ୍ୟ ନିଅନ୍ତୁ କୋର୍ଟ କଚେରୀ ମାମଲାରେ ବ୍ୟସ୍ତତା ବଢ଼ିବ କାରବାରରେ ଧନ ଲାଭ ହେବାର ମଧ୍ୟ ସୂଚନା ଦେଖାଯାଉଛି ଚିନ୍ତାଗ୍ରସ୍ତ ମଧ୍ୟ ହେବେ ଅଧ୍ୟୟନ ହୋଇପାରନ୍ତି ବିଭିନ୍ନ ସୂତ୍ରରୁ ଅର୍ଥପ୍ରାପ୍ତିର ସୂଚନା ମଧ୍ୟ ମିଳୁଛି ସୁସମ୍ବାଦ ପାଇ ଖୁସି ହେବେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିବ ସୁସନ୍ମାର୍ଗୀ ମଧ୍ୟ ହେବେ ଧନ ମାର୍ଗରେ ଚଳିବେ ସୁଭାଷୀ ସୁବିଦ୍ୟାଯୁକ୍ତ ହୋଇପାରନ୍ତି ପ୍ରତିକାର କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଦିନଟି ଭଲରେ କଟିବ ମକର ରାଶି କୌଣସି କଥାକୁ ନେଇ ଚିନ୍ତିତ ରହିବେ ନିଜକୁ ଶକ୍ତିମାନ ଅନୁଭବ କରିବେ ସକାରାତ୍ମକ ବ୍ୟବହାର ଲୋକମାନଙ୍କୁ ପ୍ରଭାବିତ କରିବେ ଅଧୁଆ ଅଧୁରା କାମ ସମ୍ପୂର୍ଣ୍ଣ ହେବ ଦାମ୍ପତ୍ୟ ଜୀବନ ସୁଖଦ ରହିବ ଇଚ୍ଛା ପରାୟଣ ହୋଇପାରନ୍ତି କେତେକ କ୍ଷେତ୍ରର ଭୁଲ ବୁଝାମଣା ଘଟିପାରେ ପରିଶ୍ରମ ଯେତେ କଠିନ ହେଉନା କାହିଁକି ତା'ର ମୂଲ୍ୟ ନିଶ୍ଚିତ ମିଳିବ ତେଜିଆନ୍ ହୋଇପାରନ୍ତି କର୍ମ ଚଞ୍ଚଳ ରହିବେ ଦ୍ରବ୍ୟ ଲାଭ ମଧ୍ୟ ହୋଇପାରେ କୌଣସି ସୂତ୍ରରୁ କିଛି ଗିଫ୍ଟ ଆଜି ଆପଣଙ୍କୁ ମିଳିପାରେ ପ୍ରତିକାର କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶନି ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଦୂର ହେବ କୁମ୍ଭ ରାଶି କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି ସମାଜରେ ମାନ ସମ୍ମାନ ବଢ଼ିବ ব্যৱসায়ৰেস্ক নেলে ভাল লাভ পাই ছাত্ৰ লাগি দিনটি উত্তম ৰশ্ৰম কঠিন হলে বি তাৰ মূল্য নিশ্চিত পাই আৰ্থিক ক্ষেত্ৰৰে স্বচ্ছ নিশ্চিত ৰবিব শুভ কাৰ্য অনুকূল ৰৱদৰ্শন সৌভাগ্য প্ৰাপ্ত হৈ পাৰে অশাতিৰ মাত্ৰা হ্ৰাস হ'ব ସରକାରୀ ସ୍ତରରୁ ଲାଭ ନିଶ୍ଚିତ ମିଳିବ ପ୍ରତିକାର ଆଜି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ ଶନି ମନ୍ଦିର ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ମୀନ ରାଶି କୌଣସି ଖାସ୍ ବ୍ୟକ୍ତିଙ୍କ ଠାରୁ କିଛି ପ୍ରେରଣା ମିଳିପାରେ ବ୍ୟବସାୟରେ ଡିଲ୍ କରିବାରେ ସଫଳ ହେବେ ଅଫିସରେ ନୂଆ ପ୍ରକଳ୍ପ ଆପଣଙ୍କୁ ମିଳିପାରେ ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇବେ ବିଭିନ୍ନ ସୂତ୍ରରୁ ଧନ ଆଗମନର ସୂଚନା ମଧ୍ୟ ମିଳୁଛି ନୀତିନିଷ୍ଠ ହେବେ ସ୍ୱାଭିମାନ ହୋଇପାରନ୍ତି ସାମର୍ଥ୍ୟର ପରିପ୍ରକାଶ ଘଟାଇ ପାରନ୍ତି ସରକାରୀ ସ୍ତରରୁ ମଧ୍ୟ ଧନ ଲାଭ ହେବାର ସୂଚନା ମଧ୍ୟ ମିଳୁଛି ପ୍ରତିକାର ହିସାବରେ ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ସହିତ କିଛି ଟଙ୍କା ପ୍ରଦାନ କରନ୍ତୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସହିତ ମା ତାରା ଏବଂ ତାରିଣୀଙ୍କୁ ଦର୍ଶନ କରନ୍ତୁ ଆପଣଙ୍କ ଜୀବନର ଯେଉଁ ସମସ୍ୟା ଯେଉଁ ଦୁଃଖ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜି ଦିନ ଭଲରେ କଟିବ